ଜୟ ଜଗନ୍ନାଥ। ଆଜି କହିବି ରାସ୍ତାରେ ସାମ୍ନା ଗାଡ଼ିକୁ ଓଭରଟେକ୍ କରିବାର ସଠିକ୍ ତରିକା। ତା ପୂର୍ବରୁ ମୁଁ ଆଜି ଆପଣଙ୍କୁ କିଛି କଥା କହିବାକୁ ଚାହେଁ। ବନ୍ଧୁ, ଆପଣ ଯଦି ରାସ୍ତାରେ ଯାଉଛନ୍ତି, ଆପଣଙ୍କ ଟ୍ରାକ୍ କେଉଁଟା? ଏଇ ଯେଉଁ ସାଇଡ଼ର ବ୍ରୋକେନ୍ ଲାଇନ୍ ଦେଖନ୍ତୁ, ଏଇ ଯେଉଁ ଧଳା ଲାଇନ୍, ତା ସାଇଡ଼ରେ ରାସ୍ତାର ଇଣ୍ଡ। ଯଦି ଏପଟୁ ସଲିଡର ଲାଇନ୍ ଲାଗିଛି, ତାହେଲେ ସେଇ ବ୍ରୋକେନ୍ ଲାଇନ୍ ଆଉ ସଲିଡର ଲାଇନ୍ ମଝିରେ ଆପଣଙ୍କର ହେଉଛି ଟ୍ରାକ୍। ସେଇ ଭିତରେ ଆପଣ ଯିବେ, କିନ୍ତୁ ସେଇ ଭିତରେ କେତେବେଳେ ବି ସାମ୍ନା ଗାଡ଼ିକୁ ଆପଣ ଓଭରଟେକ୍ କରିବେ ନାହିଁ। ଆପଣ ଓଭରଟେକ୍ କରିବାକୁ ହେଲେ ଆପଣଙ୍କୁ ଡାହାଣ ସାଇଡ୍, ପ୍ରତ୍ୟେକ ରାସ୍ତାର ଡାହାଣ ସାଇଡ୍ ଟ୍ରାକ୍ଟା ହେଉଛି ଓଭରଟେକ୍ ଲାଇନ୍। ଆପଣ ଯଦି ସାମ୍ନା ଗାଡ଼ିକୁ ଓଭରଟେକ୍ କରିକି ଯିବେ, ମାନି ନିଅନ୍ତୁ ଆପଣ ଯଦି ଯାଉଛନ୍ତି, ଆପଣ ସାମ୍ନା ଗାଡ଼ିକୁ ଓଭରଟେକ୍ କରିକି ଯିବେ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଡାହାଣ ସାଇଡ୍ ଟ୍ରାକ୍କୁ ଆସିକି ହିଁ ଆପଣଙ୍କୁ ଓଭରଟେକ୍ କରିକି ପୁଣି ଆପଣଙ୍କର ଲେଫ୍ଟ ସାଇଡ୍ ଟ୍ରାକ୍କୁ ଆସିବାକୁ ପଡ଼ିବ। କିନ୍ତୁ କେତେବେଳେ ବି ଆପଣ ଏଇ ଲେଫ୍ଟ ସାଇଡ୍ ଟ୍ରାକ୍ରେ ହିଁ ଆପଣ ସାମ୍ନା ଗାଡ଼ିକୁ ଓଭରଟେକ୍ କରିକି ଯିବେ ନାହିଁ। ଇଏ ହେଉଛି ସମ୍ପୂର୍ଣ୍ଣ ଭୁଲ। ତେଣୁ ଗାଡ଼ିକୁ ଓଭରଟେକ୍ କରିବାର ତରିକା ହେଉଛି ଏହା। ମୁଖ୍ୟ ହେଉଛି, ଯେତେବେଳେ ପର୍ଯ୍ୟନ୍ତ ଆପଣ ସାମ୍ନାର ଲାଇନ୍କୁ ପୁରା କ୍ଲିଅର ନ ହେଇଛନ୍ତି, ଆପଣ ଓଭରଟେକ୍ କଲାବେଳେ ପୁରା ନ ଦେଖୁଛନ୍ତି ଦୂର ପର୍ଯ୍ୟନ୍ତ, ରାସ୍ତାଟି ଖୋଲାମେଲା ଦିଶୁଛି, ଆପଣ ଓଭରଟେକ୍ କରିକି ଯାଇପାରିବେ, ସେ ପର୍ଯ୍ୟନ୍ତ ଆପଣ ଗାଡ଼ିକୁ ଓଭରଟେକ୍ କରିବେ ନାହିଁ। ବନ୍ଧୁ, ରାସ୍ତାର ତ ଅନେକ ନିୟମ କାନୁନ ଅଛି, ଡ୍ରାଇଭିଂର ତ ଅନେକ ନିୟମ କାନୁନ ଅଛି। ମୁଖ୍ୟ କଥା ହେଲା, ପ୍ରତ୍ୟେକ ଜିନିଷକୁ ଆପଣଙ୍କୁ ସଠିକ୍ ଭାବରେ ଜାଣିବା ଆଉ ବୁଝିବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ, ନମସ୍କାର।